ବିଶ୍ୱର ସର୍ବବୃହତ୍ ରିନ୍ୟୁବଲ୍ ଏନର୍ଜି ପାର୍କରୁ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ପକ୍ଷରୁ ଗୁଜରାଟର ଖାପଡ଼ା ରିନ୍ୟୁବଲ୍ ଏନର୍ଜି ପାର୍କରୁ 551 ମେଗାୱାଟ୍ର ସୋଲାର ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ। ଏ ବିଜୁଳି ନ୍ୟାସନାଲ୍ ଗ୍ରିଡ୍କୁ ଯୋଗାଣ ଆରମ୍ଭ ହୋଇଛି। ଖାପଡ଼ାରେ ରିନ୍ୟୁବଲ୍ ଏନର୍ଜି ପାର୍କର କାର୍ଯ୍ୟ ଆରମ୍ଭ ହେବାର 12 ମାସ ଭିତରେ ଏହି ମାଇଲ୍ଷ୍ଟୋନ୍ ପ୍ରତିଷ୍ଠା କରିବାରେ ସକ୍ଷମ ହୋଇଛି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍। ଗଲା ବର୍ଷକ ମଧ୍ୟରେ ପ୍ରାଥମିକ ଭିତ୍ତିଭୂମିର ବିକାଶ, ରାସ୍ତା ଏବଂ ସ୍ୱୟଂ ନିରନ୍ତର ଇକୋସିଷ୍ଟମ୍ ସୃଷ୍ଟି କରାଯାଇଛି। କଚ୍ଛର ରଣ୍ଡେ ଥିବା ଏହି ଚାଷ ଅନୁପଯୋଗୀ ଜମିକୁ ପରିବର୍ତ୍ତନ କରିବାର ଚ୍ୟାଲେଞ୍ଜକୁ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ତା'ର 8000 କର୍ମଚାରୀଙ୍କ ଦ୍ୱାରା ସମ୍ଭବ କରିପାରିଛି। ଏ ରିନ୍ୟୁବଲ୍ ଏନର୍ଜି ପାର୍କରୁ 30 GW ଗ୍ରୀନ୍ ଏନର୍ଜି ଉତ୍ପାଦନ ଲକ୍ଷ୍ୟ ରଖିଛି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍। ଆସନ୍ତା 5 ବର୍ଷରେ ଏହି ଟାର୍ଗେଟ୍ ପୂରଣ ଲାଗି ଲକ୍ଷ୍ୟ ରଖିଛି AGEL। ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ଖାବଡ଼ା ରିନ୍ୟୁବଲ୍ ଏନର୍ଜି ପାର୍କ ବିଶ୍ୱର ସର୍ବବୃହତ୍ ରିନ୍ୟୁବଲ୍ ଏନର୍ଜି ଇନ୍ଷ୍ଟଲେସନ୍ ହେବ। 30 GW କ୍ଷମତା ବିଶିଷ୍ଟ ଖାବଡ଼ା ରିନ୍ୟୁବଲ୍ ଏନର୍ଜି ପାର୍କରୁ ବାର୍ଷିକ 81 ବିଲିୟନ୍ ୟୁନିଟ୍ ବିଜୁଳି ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ଏହା ପ୍ରତ୍ୟେକ ବର୍ଷ 16.1 ମିଲିୟନ୍ ଘର ଆଲୋକିତ କରିବାରେ ସକ୍ଷମ ହେବ। ଏହା ସହିତ ବାର୍ଷିକ 58 ମିଲିୟନ୍ ଟନ୍ କାର୍ବନ୍ ପ୍ରଦୂଷଣ କମ୍ କରିବ, ଯାହାକି 60,300 ଟନ୍ କୋଇଲାରୁ ନିର୍ଗତ କାର୍ବନ୍ ଏବଂ 12.6 ମିଲିୟନ୍ କାର୍ରୁ ନିର୍ଗତ ହେଉଥିବା କାର୍ବନ୍ ଉତ୍ସର୍ଜନ ସହିତ ସମାନ। ଏ ପ୍ଲାଣ୍ଟ ପାଇଁ 15,200 ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ଅଞ୍ଚଳରେ ଦେଶର ସବୁଠୁ ଭଲ ୱିଣ୍ଡ ଏବଂ ସୋଲାର ଏନର୍ଜି ପାଇଁ ଭଲ ସମ୍ବଳ ଉପଲବ୍ଧ ରହିଛି। ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ କହିଛନ୍ତି, ଆଦାନୀ ଗ୍ରୀନ୍ ଏନର୍ଜି ବିଶ୍ୱର ସର୍ବବୃହତ୍ ରିନ୍ୟୁବଲ୍ ଏନର୍ଜି ଇକୋସିଷ୍ଟମ୍ ସୃଷ୍ଟି କରିଛି। ଖାବଡ଼ା ରିନ୍ୟୁବଲ୍ ଏନର୍ଜି ପ୍ଲାଣ୍ଟ ଭଳି ବୃହତ୍ ଏବଂ ଅଭିନବ ପ୍ରକଳ୍ପ ଜରିଆରେ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଗ୍ଲୋବାଲ୍ ବେଞ୍ଚମାର୍କ ସୃଷ୍ଟି କରିଛି ଏବଂ ଗିଗା ସ୍କେଲ୍ ରିନ୍ୟୁବଲ୍ ଏନର୍ଜି ପ୍ରକଳ୍ପରେ ଯୋଜନା ଏବଂ କାର୍ଯ୍ୟକାରିତାକୁ ନେଇ ଏକ ନିର୍ଦ୍ଦିଷ୍ଟ ମାନକ ଧାର୍ଯ୍ୟ କରିଛି। ଏହି ବେଞ୍ଚମାର୍କ ଦେଶର କ୍ଲିନ୍ ଓ ଗ୍ରୀନ୍ ଏନର୍ଜି ଟ୍ରାନ୍ଜିସନ୍ ପ୍ରତି ଆଦାନୀ ଗ୍ରୁପ୍ର ପ୍ରତିବଦ୍ଧତା ଏବଂ ଏହାର ନେତୃତ୍ୱକୁ ଦର୍ଶାଉଛି। ଭାରତ 2030 ସୁଦ୍ଧା 500 GW ରିନ୍ୟୁବଲ୍ ଏନର୍ଜି ଉତ୍ପାଦନ ଏବଂ କାର୍ବନ୍ ନ୍ୟୁଟ୍ରାଲିଟି ଲକ୍ଷ୍ୟ ରଖିଛି। ବୈଷୟିକ ପ୍ରତିବଦ୍ଧତା ପାଳନ ଦିଗରେ ଭାରତ ଅଗ୍ରସର ହେଉଥିବା ବେଳେ ସମାନ୍ତରାଳ ଭାବେ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ସଂସ୍ଥା ଏବଂ ବିଶ୍ୱସନୀୟ ସ୍ୱଚ୍ଛ ଇନ୍ଧନ ଯୋଗାଣରେ ନିଜର ପ୍ରତିବଦ୍ଧତାକୁ ପାଳନ କରିଛି। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ହେଉଛି ଦେଶର ସର୍ବବୃହତ୍ ଏବଂ ବିଶ୍ୱର ଅଗ୍ରଣୀ ରିନ୍ୟୁବଲ୍ ଏନର୍ଜି କମ୍ପାନୀ। ବର୍ତ୍ତମାନ ସୁଦ୍ଧା ଏହାର ବିଦ୍ୟୁତ୍ ଉତ୍ପାଦନ କ୍ଷମତା 20.8 GW ରହିଥିବା ବେଳେ ବର୍ତ୍ତମାନ ଏଥିରେ ନୂଆ କରି 9 GW ରିନ୍ୟୁବଲ୍ ପୋର୍ଟଫୋଲିଓ ଯୋଡ଼ି ହୋଇଛି। ରାଜସ୍ଥାନ ଜେସଲମରରେ 2140 MW କ୍ଷମତା ବିଶିଷ୍ଟ ବିଶ୍ୱର ସର୍ବବୃହତ୍ ୱିଣ୍ଡ ସୋଲାର ହାଇବ୍ରିଡ୍ ପାୱାର କ୍ଲଷ୍ଟର ରହିଛି। ଦେଶର 12 ରାଜ୍ୟରେ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ଉପସ୍ଥିତି ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।